प्रिय मुख्यमंत्री हाथ मुठा टाण कर ष्ठ थर मुख्यमंत्री करने समस्ते भोट दिखते आज्ञा मो मतरे एटा समस्त मत मध्य गणतंत्र रे मतदान करिबा संवैधानिक अधिकार समस्ते निज अधिकार सब्यस्त करिबा उचित कारण यही अधिकार यही मतदान अधिकार आम जो संविधान दे ता बदल रे आमे देशर राज्यर निज अंचल उन्नति करिपरिबा तेणु मु समस्त को अपील करबी निश्चय समस्ते निज मत अधिकार सब्यस्त करंतु मतदान तेरुंडिया रे 226 नंबर बूथ रे 478 सीरियल रे मो ना ये मो गाँ मु सब भोट देवा को आसे एथर प्रार्थी हिसाब से मोर सौभाग्य मो गाँ बूथ रे भोट देवा पई आसी जनता को अपील करी खरा भी हो जहाँ भी हो पांच वर्ष रे थरे निर्वाचन ये गणतंत्र रे महापर्व रे जनता जनार्दन ही मालिक जनता घर बाहरी आसी शत प्रतिशत भोट करवा कथा मुझे भोट देखी आसी मो निज बूथ रे निज जन्ममाटी बूथ खुआरें उत्साहित तो मुझे अच्छी आ समस्त मोर भोटर भाई भी उत्साहित अच्छा लोक उत्साह तो देखुची चारिआड़े उत्साह खबर भी मिलूँ मो पाख को लोक भितर उत्साह अच्छी आक मैंने भोट्र मूल्य बुझिं भोट तक स्वर आ प्रत्येक भोट मूल्यवान अधिकार भोट दबा समस्या आज आस भोटर मध्य प्रबल उत्साह अच्छी सकाल सतटा भोटर लाइन लगे अच्छा କିନ୍ତୁ କେତେଟା ଜାଗାରେ ଇଭିଏମ୍ ମେସିନ୍ ଖରାପ ହେଉଛି ବିଶେଷ କରି ଏମ୍ପିର ଇଭିଏମ୍ ମେସିନ୍ ଗୁଡ଼ା ଖରାପ କରାହେଇଛି ସେଇଟା ମୋତେ ମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ମୋ ଗାଁ ହାଟ ସାହି 6 ନମ୍ବର ବୁଥରେ ସକାଳୁ ଆସିଲି 7:30 ପର୍ଯ୍ୟନ୍ତ ହେଇନଥିଲା ଆରମ୍ଭ ହେଇନଥିଲା ମୁଁ ମୟୂରଭଞ୍ଜର ଏମ୍ପି କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ଆଜି 246 ନମ୍ବର ବୁଥରେ ଇଏ କ୍ୟାଣ୍ଡିଡେଟ୍ ହିସାବରେ ପ୍ରଥମ ମତଦାନ ମୋର ପଡ଼ିଛି ତେଣୁ ଏଇ ହିସାବରେ ସାରା ମୟୂରଭଞ୍ଜରେ ସେଇ ଯେଉଁ ମୁଁ ପ୍ରଥମ ଯେଉଁ ଆରମ୍ଭ କରି ଶୁଭାରମ୍ଭ ସେଇ ଶୁଭାରମ୍ଭ ହିଁ ଚାରିଆଡ଼େ ସବୁ ବୁଥରେ ଚାଲିବ ଦେଖନ୍ତୁ ଆମ ଭାରତବର୍ଷର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଏଇଟା ଆଉ ଆମେ ସମସ୍ତେ ଆସିକି ଆମ ମୋ ସହ ପରିବାରଙ୍କ ସହିତ ଆମ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଆମେ ଭୋଟ ଦେବାକୁ ଆସିଛୁ ଆଉ ଆମର ଯେଉଁଟା ଅଧିକାର ସେଇଟା ଆମେ ସମସ୍ତେ ସାବ୍ୟସ୍ତ କରୁଛୁ ଆଜି ବହୁତ ଭଲ ବ୍ୟବସ୍ଥା ଅଛି ଟିକେ ଗୁଳୁଗୁଳି ଅଛି ତା ସତ୍ତ୍ୱେ ମଧ୍ୟ ସମସ୍ତେ ଭୋଟର ଆସିକି ଭୋଟ ଦେବାକୁ ସମସ୍ତେ ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇବି ସବୁ ଲୋକଙ୍କ ମନ ଭିତରେ ଗୋଟିଏ କଥା କି ଗୋଟିଏ ଦଳ ବହୁତ କଥା କହୁଛି କାମ କମ୍ କରୁଛି ଆଉ ନବୀନ ପଟ୍ଟନାୟକ କଥା କମ୍ କହୁଛନ୍ତି ଆଉ କାମ ବେଶୀ କରୁଛନ୍ତି ହଁ ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ଆଜି ସମସ୍ତ ଲୋକ ସାମିଲ ହୋଇଛନ୍ତି ଶାନ୍ତି ଶୃଙ୍ଖଳାରେ ଯାଇ ଭୋଟ ଦେଉଛନ୍ତି ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଇକି ଭୋଟ ତାଙ୍କର ଦେଉଛନ୍ତି କିଛି ଅସୁବିଧା କେଉଁଠି ଏପର୍ଯ୍ୟନ୍ତ ହେଇନାହିଁ କେଉଁଠି କାଁ ଭା ମେସିନ୍ ହେଉଛି ସେ ମେସିନ୍ ସାଙ୍ଗେ ସାଙ୍ଗେ ଯାଇକି ପ୍ରଶାସନ ତରଫରୁ ଚେଞ୍ଜ କରାଯାଉଛି ଇଲେକ୍ସନ୍ କମିଶନ ଆଜି ଗଣତନ୍ତ୍ରର ମହାନ ପର୍ବ ସମଗ୍ର ବିଶ୍ୱରେ ଭାରତବର୍ଷର ନିର୍ବାଚନ ଏବଂ ସମଗ୍ର ବିଶ୍ୱ ନିରୀକ୍ଷଣ କରୁଛି ଭାରତବର୍ଷ ନିର୍ବାଚନକୁ ସର୍ବବୃହତ ଗଣତାନ୍ତ୍ରିକ ଦେଶ ଭାରତବର୍ଷ ତେଣୁ ଏ ଗଣତାନ୍ତ୍ରିକ ମହାପର୍ବରେ ସାମିଲ ହୋଇକରି ନିଜକୁ ଖୁସି ଲାଗୁଛି ଏବଂ ସମସ୍ତେ ସାମିଲ ହେବା ଦରକାର ଏବଂ ଆମ ଆଜି ମଧ୍ୟ ମୁଁ ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାସ ଆଜି ଉଭୟ ମୁଁ ଆଶା କରୁଛି ଏଥର ଆମର ମତଦାନ ରେକର୍ଡ ସଂଖ୍ୟାରେ ହେଉ ବୋଲି ଭାରତୀୟ ଜନତା ପାର୍ଟି ମଧ୍ୟ କନଫିଡେଣ୍ଟ ନାଇଁ ଆମେ ତ କନଫିଡେଣ୍ଟ ଆଜି ତ ପ୍ରଚାରର ଦିନ ନୁହଁ ଆଜି ଖାଲି ଆମର ଆପିଲ ମାନ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ଆମ ସମସ୍ତଙ୍କ ପର୍ଯ୍ୟନ୍ତ ମୁଁ ସ୍ଥାନୀୟ ପ୍ରାର୍ଥୀ ଏଠି କୃଷ୍ଣ ପାଣ୍ଡା ସମସ୍ତେ ଯେ ଭୋଟ ଦିଅନ୍ତୁ ଲୋକ ଆସିକି ଭୋଟ ଦିଅନ୍ତୁ ପୁରା ଫୁଲ୍ କନଫିଡେନ୍ସରେ ଫୁଲ୍ ଦିନ 11